ବର୍ତ୍ତମାନ ବଡ଼ ଖବର, ଯାହାକି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ପୁଣି ବଦଳିଲା ସ୍କୁଲ ଖୋଲିବା ସମୟ, ଅସହ୍ୟ ହେଲାଣି ଗରମ। କାଲିଠାରୁ ମର୍ଣ୍ଣିଂ କ୍ଲାସ୍ କରିବେ ଛାତ୍ରଛାତ୍ରୀ, ବଦଳିଲା ଏସବୁ ନିୟମ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ 11 ଏପ୍ରିଲରୁ ଆରମ୍ଭ ହେବ ମର୍ଣ୍ଣିଂ ସ୍କୁଲ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି, ଏହାକୁ ଦୃଷ୍ଟି ରଖି ଆସନ୍ତାକାଲିଠାରୁ ହେବ ସକାଳ ସ୍କୁଲ। ସକାଳ 7:00 ରୁ 11:30 ଯାଏଁ ସ୍କୁଲରେ ହେବ ପାଠପଢ଼ା। ତେବେ ଜାଣି ରଖନ୍ତୁ, ଅସହ୍ୟ ହେଲାଣି ଗରମ, ରାଜ୍ୟରେ ବଢ଼ୁଛି ତାତି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ଆସନ୍ତାକାଲି ମଙ୍ଗଳବାରଠାରୁ ଆରମ୍ଭ ହେବ ସକାଳ ସ୍କୁଲ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ତେବେ ସକାଳ 7:00 ରୁ 11:30 ଯାଏଁ ସକାଳ କ୍ଲାସ୍ ହେବ। ରାଜ୍ୟରେ ପ୍ରତିଟି ସ୍କୁଲରେ ମର୍ଣ୍ଣିଂ ସ୍କୁଲ ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଦେଇଥିଲେ। ତେବେ ଖରାଦିନକୁ ଦୃଷ୍ଟି ରଖି ସ୍କୁଲରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାଣି ORS ମହଜୁଦ ରଖିବାକୁ କୁହାଯାଇଛି। ଲାଇନ୍ ପଙ୍ଖାର ମଧ୍ୟ ବ୍ୟବସ୍ଥା କରାଯିବ। ଏପଟେ 3 ଏପ୍ରିଲରୁ ଚଳିତ ଶିକ୍ଷାବର୍ଷର ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଶିକ୍ଷାବର୍ଷ 2023-24 ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଛି। 11 ଏପ୍ରିଲରୁ ସାରା ରାଜ୍ୟରେ ସକାଳ ସ୍କୁଲ ଆରମ୍ଭ କରିବାକୁ 2 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ। ତେବେ ସକାଳ ସ୍କୁଲ ଆରମ୍ଭ ସହିତ ସ୍କୁଲରେ ପିଲାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସେପଟେ ସୂଚନା ଅନୁଯାୟୀ 3 ତାରିଖରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ମୂଲ୍ୟାୟନ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ 2 ପରୀକ୍ଷାର ମୂଲ୍ୟାଙ୍କନ ଆରମ୍ଭ ହୋଇଛି। 2 ମୂଲ୍ୟାଙ୍କନରେ ଉଭୟ ଅନଲାଇନ୍ ଓ ଅଫ୍ଲାଇନ୍ ହେଉଛି ଖାତା ଦେଖା। ତେବେ ଅଫ୍ଲାଇନ୍ରେ ମୂଲ୍ୟାଙ୍କନ 22 ଏପ୍ରିଲ ଏବଂ ଅନଲାଇନ୍ରେ ଖାତା ଦେଖା 23 ତାରିଖରେ ଶେଷ ହେବ। ସେହିପରି ଅଫ୍ଲାଇନ୍ରେ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖା 23 ଆରମ୍ଭ ହୋଇ 4 ଏବଂ ଅନଲାଇନ୍ରେ ଖାତା ଦେଖା 25 ଆରମ୍ଭ ହୋଇ 7 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖା ଶେଷ ହେବା ପରେ ମେ ମାସ ଶେଷରେ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ତେବେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ସମସ୍ତ ମୂଲ୍ୟାଙ୍କନ କେନ୍ଦ୍ରରେ ପିଇବା ପାଣି, ବିଦ୍ୟୁତ୍ ବ୍ୟବସ୍ଥା, ବିଶ୍ରାମ ଗୃହ ଆଦି ସମସ୍ତ ବ୍ୟବସ୍ଥା କରାଯିବ।